ସୂର୍ଯ୍ୟପରାଗ ଏବଂ ଯେତେବେଳେ ସୂର୍ଯ୍ୟପରାଗର କଥା ଆସେ ସେ ଯେତେବେଳେ ସୂର୍ଯ୍ୟ ଚନ୍ଦ୍ର ଏବଂ ପୃଥିବୀ ଏକ ସରଳ ରେଖାରେ ଗତି କରନ୍ତି ଏବଂ ଯେତେବେଳେ ସୂର୍ଯ୍ୟ ଏବଂ ପୃଥିବୀ ମଝିକୁ ଚନ୍ଦ୍ର ଆସିଯାଏ ଯାହାଫଳରେ ଚନ୍ଦ୍ରର ଯେଉଁ ଢାଞ୍ଚାରେ ପୃଥିବୀ କିଛି ମାଂଶ ଘୋଡ଼େଇ ହୋଇପଡ଼େ ଯାହାଫଳରେ ସୂର୍ଯ୍ୟଙ୍କର ଯେଉଁ ପ୍ରକୋପ ଥାଏ ତାହା ପୃଥିବୀ ଉପରେ ପଡ଼େ ନାହିଁ ଏବଂ କହିପାରିବା ଆଜି ଯେଉଁ ସୂର୍ଯ୍ୟପରାଗ ଅଛି ତାହା ହେଉଛି ଆଂଶିକ ସୂର୍ଯ୍ୟପରାଗ ଓଡ଼ିଶାବାସୀଙ୍କ ପାଇଁ ଏବଂ 8:28 ଯେତେବେଳେ ସୂର୍ଯ୍ୟପରାଗ ଆରମ୍ଭ ହୋଇଥିଲା ପାଖାପାଖି 11:28 ପର୍ଯ୍ୟନ୍ତ ରହିବ ତାର ପ୍ରକୋପ ରହିବ ଏବଂ ତାପରେ ମୁଖ୍ୟ ପାଇବ ବୋଲି ଆମେ କହିପାରିବା ଏବଂ ଯେତେବେଳେ ସୂର୍ଯ୍ୟପରାଗ କଥା ଆସେ ବର୍ତ୍ତମାନ ଆମେ ବରମୁଣ୍ଡାରେ ଅଛୁ ଏବଂ ବରମୁଣ୍ଡାର ଚିତ୍ର ମୁଁ ଦେଖାଇବା ପାଇଁ ଚାହିଁବି ପାଖାପାଖି ଯାତାୟାତ କମ୍ ରହିଛି ଏବଂ ଯେଉଁ ଦୋକାନ ବଜାର ପାଖାପାଖି ରହିଛି ତାହା ବି ଦୋକାନ ବଜାର ପ୍ରାୟତଃ କମ୍ ପରିମାଣରେ ଖୋଲା ହୋଇଛି ଏବଂ ଯେଉଁ ନ୍ୟାସନାଲ୍ ହାଇୱେ ରହିଛି ନ୍ୟାସନାଲ୍ ହାଇୱେରେ ଯେଉଁ ଯାତାୟାତ ରହିଛି ଯାତାୟାତ ମୁଖ୍ୟତଃ କମ୍ ରହିଛି ଏବଂ ଯେଉଁ ଲୋକମାନଙ୍କର ଭିଡ଼ ଦେଖିବାକୁ ମିଳେ ପାଖାପାଖି ସେ ଭିଡ଼ ମଧ୍ୟ ଦେଖିବାକୁ ମିଳୁନାହିଁ ଏବଂ ଯେଉଁ ପାକ ନିଷେଧ କାଲିଠାରୁ କରାଯାଇଥିଲା 8:20 ପାଖାପାଖି ପାକ ନିଷେଧ କରାଯାଇଥିଲା କିନ୍ତୁ ପାକ ନିଷେଧକୁ ଓଡ଼ିଆର ଯେଉଁ ଲୋକମାନେ ଅଛନ୍ତି ତାହା ମାନୁନାହାନ୍ତି ବୋଲି ଆମେ କହିପାରିବା ଏବଂ ମୁଁ ସିଧାସଳଖ ଚିତ୍ର ଦେଖାଇବା ପାଇଁ ଚାହିଁବି ଅଛି କୌଣସି ଟିଫିନ୍ ଷ୍ଟଲ୍ ଅଛି କିଛି ଯେଉଁମାନେ କି ଏପର୍ଯ୍ୟନ୍ତ ବି ଯେଉଁ ଟିଫିନ୍ ରହିଛି ବରା ସିଙ୍ଗଡ଼ା ହେଉ କିମ୍ବା ଆଳୁଚପ ହେଉ ତରକାରୀ ହେଉ ସେମାନେ ରନ୍ଧା ଖାଦ୍ୟ ଦେଉଛନ୍ତି ଲୋକମାନଙ୍କୁ ଖାଇବା ପାଇଁ ଏବଂ ଏପଟ ଫାଳର ଯେଉଁ ଚିତ୍ର ରହିଛି ଏହି ଚିତ୍ର ମାଧ୍ୟମରେ ଯାହା ଆମେ ଜାଣିପାରୁଛୁ କି ଯେଉଁ ଓଡ଼ିଆ ସଂସ୍କୃତି ପରମ୍ପରାରେ ଯାହା ରହିଛି ଯେଉଁ ସୂର୍ଯ୍ୟପରାଗ କଥା ରହିଛି ଏତେ ବର୍ଷ ପରେ ଯେଉଁ ସୂର୍ଯ୍ୟପରାଗ ଆସିଛି ଏବଂ କହିପାରିବା 2018 ମସିହାରେ ଏହା ହେଉଛି ଶେଷ ସୂର୍ଯ୍ୟପରାଗ ଏବଂ ଏହି ଶେଷ ସୂର୍ଯ୍ୟପରାଗରେ ଯେଉଁ ରହିଛି ଯାହାର ପ୍ରକୋପ ରହିଛି ଲୋକମାନେ ଏହାକୁ ମାନୁଛନ୍ତି ସତ କିନ୍ତୁ ଯେଉଁ ପାକ ନିଷେଧ କରାଯାଇଛି ତାହାକୁ ଅବମାନନା କରୁଛନ୍ତି ବୋଲି ଆମେ କହିପାରିବା ଏବଂ ସିଧାସଳଖ ମୁଁ ଆକାଶ ମାର୍ଗର ଦୃଶ୍ୟ ଦେଖାଇବା ପାଇଁ ଚାହିଁବି ଯେତେବେଳେ ଆକାଶ ମାର୍ଗ ପୁରା ସମ୍ପୂର୍ଣ୍ଣ ଭାବେ କୋହଲା ରହିଛି ଏବଂ ଆକାଶ ମାର୍ଗରେ ଯେଉଁ ସୂର୍ଯ୍ୟ କେଉଁଠି ଅଛନ୍ତି ବର୍ତ୍ତମାନ ସ୍ପଷ୍ଟ ଭାବରେ ବାରି ହୋଇପଡ଼ୁନାହିଁ ଏବଂ ଆପଣମାନେ ଆଉ ଗୋଟେ ଚିତ୍ର ତାଜା ଚିତ୍ର ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି ଆସ୍ତେ ଆସ୍ତେ ବର୍ଷାର ପ୍ରକୋପ ମଧ୍ୟ ଦେଖିବାକୁ ମିଳିଲାଣି ବର୍ଷା ଠୋପାଏ ଠୋପାଏ ପକେଇଲାଣି ଏବଂ ଆମେ ସାଧାରଣତଃ ଭାବରେ କହିପାରିବା ଏ ସୂର୍ଯ୍ୟପରାଗର ପ୍ରକୋପ କିଛି ନଥାଏ ଯେଉଁ ବର୍ଷା ପାଗ ହେଲେ ଯେଉଁ ସୂର୍ଯ୍ୟଙ୍କର ପ୍ରକୋପ ଯାହା ରହିଛି ଯେଉଁ ବର୍ଷା ନହେବା କଥା କିନ୍ତୁ ଯେଉଁ କୋହଲା ପାଗ ରହିଛି ସୂର୍ଯ୍ୟ ଆଦୌ ଦେଖାଯାଉନାହାନ୍ତି ଯାହାଫଳରେ ବର୍ଷା ଆସ୍ତେ ଆସ୍ତେ ପକାଇବାରେ ଲାଗିଲାଣି ଏବଂ ଯେଉଁ ଆଉ କିଛି ସମୟର ଅପେକ୍ଷା ରହିଛି ପାଖାପାଖି ସମୟ 11:05 ହେଲାଣି ଆଉ 10-15 ମିନିଟ୍ ପରେ ମୁଖ୍ୟ ପାଇବେ ସୂର୍ଯ୍ୟ ଏବଂ ଯେପରି ପୁଣି ରହିଥିଲା ପୃଥିବୀ ପୃଷ୍ଠରେ ପୁଣି ସୂର୍ଯ୍ୟଙ୍କର କିରଣ ଆପେ ଆପେ ପଡ଼ିବ ପୃଥିବୀ ଉପରେ ଯାହାଫଳରେ ପୁଣି ସାରା ପୃଥିବୀ ଆଲୋକିତ ହେବ ଭୁବନେଶ୍ୱରରୁ ସିମ୍ପଲ ନାୟକଙ୍କ ରିପୋର୍ଟ ନ୍ୟୁଜ୍ ଫର ଓଡ଼ିଶା।